ନା ସାଧାରଣତଃ ରିଆକ୍ସନ୍ଟାକୁ ଇମିଡ଼ିଏଟଲି ହେବ, କାରଣ ଏଇଟା ଦେଲା ପରେ ସାଙ୍ଗେ ସାଙ୍ଗେ ତାର ଇଫେକ୍ଟ ଯେତିକି ରହିବ ପ୍ଲେଟଲେଟ୍କୁ କମେଇବ, ପ୍ଲେଟଲେଟ୍ କମିଗଲା ମାନେ କ୍ଲଟିଂ ଆରମ୍ଭ। ସମ୍ପୂର୍ଣ୍ଣ ନିରାପଦ ନୁହେଁ କରୋନା ଟିକା, ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ କୋଭିସିଲ୍ଡ। କୋଭିସିଲ୍ଡର ରହିଛି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା, ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଓ ବ୍ଲକ୍ ପ୍ଲେଟଲେଟ୍ କାଉଣ୍ଟ କମିଯାଇପାରେ। ୟୁକେ କୋର୍ଡଙ୍କୁ ଟିକା ନିର୍ମାଣକାରୀ କମ୍ପାନୀ ଆଷ୍ଟ୍ରାଜେନିକା ଜଣାଇଥିବା ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଆମେ 8 କୋଟି ଡୋଜ୍ ଦେଇଛୁ, ତା ଭିତରେ ଆମର କୋଭିସିଲ୍ଡ 6 କୋଟି, ତା ଭିତରେ ଯେତିକି କେସ୍ ହେବା କଥା ଆମର ପ୍ରାୟ ଗୋଟିଏ ବି କେସ୍ ଆମ ନଜରକୁ ଆସିନି। ଆମର ଯେତେ ଜଣ ବି ଡେଥ୍ ହେଇଛନ୍ତି ଅନ୍ୟ କାରଣରୁ ସେ ଡେଥ୍ ହେଇଛି, କୋଇନ୍ସିଡେଣ୍ଟାଲ୍ କେସ୍ ବେଶୀ ହେଇଛି। ଆଉ ଯେଉଁ ଆଷ୍ଟ୍ରାଜେନିକା ବର୍ତ୍ତମାନ ସିଏ କହୁଛି ତାଙ୍କର ହେଇପାରେ ବୋଲି ସେମାନେ ସ୍ୱୀକାର କରିଛନ୍ତି, କିନ୍ତୁ ଏଇ ଜିନିଷ ଆମେ ଯେତେବେଳେ ଟୀକା ବି ଦେଇଥିଲୁ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ବି ଆମକୁ ଆସିଥିଲା, ଗୋଟେ ଡାଇରେକ୍ଟିଭ୍ ଆସିଥିଲା ଯେ ଏମିତି ଘଟଣା ଘଟିପାରେ, ତେଣୁକରି ଆମକୁ ସଜାଗ ରହିବା ପାଇଁ କୁହାହେଇଥିଲା। ତେଣୁ ଆମେ ପ୍ରାୟ ପ୍ରତି କେସ୍ରେ ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ ଯେ ୱେଦର ସେଥିରେ ତା'ର କିଛି ପ୍ଲାଟଲେଟ୍ ଅସୁବିଧା ହେଇଥିଲା କି କିମ୍ବା କିଛି କ୍ଲଟ୍ ହେଇଥିଲା କି, କିନ୍ତୁ ଆମର ନଜରକୁ ଆସି ମାନେ ଆମର ବିଲକୁଲ ଆସେସମେଣ୍ଟ ଯେଉଁ ହେଲା କଜାଲିଟି ଆସେସମେଣ୍ଟ ସେଇଥିରେ TTS କେସ୍ ଗୋଟିଏ ବି ନାହିଁ। କରୋନା ମହାମାରୀ ସମୟରେ ଅକ୍ସଫୋର୍ଡ ଅଷ୍ଟ୍ରାଜେନିକା ପକ୍ଷରୁ ମିଳିତ ଭାବେ ଏହି ଟୀକା ପ୍ରସ୍ତୁତ କରାଯାଇଥିଲା। ଏହି ଟୀକା ବହୁ ସଂଖ୍ୟାରେ ବିକ୍ରି ମଧ୍ୟ ହୋଇଛି। ବ୍ରିଟେନ୍ର ଏକ କୋର୍ଟରେ ସତ୍ୟପାଠ ଦାଖଲ କରି ଏହା ସ୍ୱୀକାର କରିଛି ନିର୍ମାଣକାରୀ କମ୍ପାନୀ। ଭାରତରେ ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ୍ ସହ ମିଶି ଏହି କମ୍ପାନୀ ଟୀକା ଉତ୍ପାଦନ କରିଥିଲା। ନା ସାଧାରଣତଃ ରିଆକ୍ସନ୍ଟାକୁ ଇମିଡ଼ିଏଟଲି ହେବ, କାରଣ ଏଇଟା ଦେଲା ପରେ ସାଙ୍ଗେ ସାଙ୍ଗେ ତା'ର ଇଫେକ୍ଟ ଯେତିକି ରହିବ ପ୍ଲେଟଲେଟ୍କୁ କମେଇବ, ପ୍ଲେଟଲେଟ୍ କମିଗଲା ମାନେ କ୍ଲଟିଂ ଆରମ୍ଭ ହେବ, ଆଉ ମାନେ ବ୍ଲଡ୍ ଫ୍ଲୁଇଡ଼ିଟି ରହିବ ନାହିଁ। ତେଣୁ ହେବା କଥା ଯଦି ହେଇସାରନ୍ତାଣି ବର୍ତ୍ତମାନ ଆଉ ତା'ର ଇଫେକ୍ଟ ନଥିବ। ଆମେ ଟୀକା ବନ୍ଦ କରି ପ୍ରାୟ ବର୍ଷେ ଉପରେ ହେଇଗଲାଣି, ଲାଷ୍ଟ ଟୀକା ଆମେ ଦେଇଥିଲୁ February 16, 2023, ତା'ମାନେ ଏଇଟା ହେଲାଣି 2024, ବର୍ଷେ ଉପରେ ହେଇଗଲାଣି, ତେଣୁକରି ବର୍ତ୍ତମାନ କିଏ କିଛି ଡରିବାର କିଛି ଆବଶ୍ୟକତା। ଟୀକା ନେବା ପରେ ଅନେକ ଲୋକଙ୍କ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଜେମ୍ସ ସ୍କଟ୍ ନାମକ ଜଣେ ବ୍ୟକ୍ତି ୟୁକେ ହାଇକୋର୍ଟରେ ପ୍ରଥମେ ଏନେଇ ଅଭିଯୋଗ କରିଥିଲେ। ଟିକା ନେଇଥିବା କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ବ୍ଲଡ୍ ପ୍ଲାଟଲେଟ୍ ପରିମାଣ କମିବା ସହ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ଦେଖାଦେଇପାରେ ବୋଲି ଖବର ପ୍ରକାଶ ପାଇଛି। ରେସ୍ ହେଉଥିଲା, ଗୋଡ଼ ହାତ ବିନ୍ଧା ହେଉଥିଲା, ମୁଣ୍ଡ ବୁଲାଉଥିଲା, ସାଇକୋଲୋଜିକାଲ ରିଆକ୍ସନ୍ ଟିକେ ବେଶୀ ଥିଲା। ଆଉ ମାଇନର ରିଆକ୍ସନ୍ ଯେଉଁଟା ଗୋଟେ ଭ୍ୟାକ୍ସିନ୍ଟା ହେଉଛି ଗୋଟେ ଫରେନ୍ ବଡି ଗୋଟେ ଦେହ ଗଲା ମାନେ ଟିକେ ରିଆକ୍ସନ୍ ହେବ। ୟୁଜୁଆଲି ହେଉଥିଲା ଗୋଡ଼ ହାତ ବିନ୍ଧା ହେଉଥିଲା ଆଉ କାହାର କାହାର ଜ୍ୱର ହେଉଥିଲା। ନା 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 ତାର ପରବର୍ତ୍ତୀ ଇଫେକ୍ଟ କିଛି ନାହିଁ। ସାଧାରଣତଃ ଭ୍ୟାକ୍ସିନ୍ଟା ଆମକୁ ଯେତିକି ବେଳେ ଦିଆଯାଏ ତାର ଇଫେକ୍ଟରେ ଯଦି ହେବ ଇମିଡ଼ିଏଟଲି, ଯେଉଁଟାକି ଏନାଫିଲେକ୍ସିସ୍ ଆମେ କହୁଛୁ, ଇମିଡ଼ିଏଟଲି ହେବ ୱିଦିନ୍ ହାଫ୍ ଆନ୍ ଆୱାର ଟୁ 1 ଆୱାର, କିନ୍ତୁ ଆଉ ଯେଉଁ ମାଇନର ରିଆକ୍ସନ୍ଟା ୱିଦିନ୍ 1 ଆୱାର 2 ୱିକ୍ସ ଭିତରେ ହେବ, ତାପରେ ଆଉ ତା'ର ଆଉ ରିଆକ୍ସନ୍ ପ୍ରାୟ ହୁଏ ନାହିଁ। ତେବେ କମ୍ପାନୀର ଏପରି ସ୍ୱୀକାରୋକ୍ତି ପରେ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳି ଯାଇଛି। ମାମଲା ଅଦାଲତକୁ ଆସିବା ପରେ ଟିକାର ଭୟାବହତା ସମ୍ପର୍କରେ ଜଣାପଡ଼ିଥିଲା। ଏହି ପାର୍ଶ୍ୱ ପ୍ରତିକ୍ରିୟାକୁ ଟ୍ରମ୍ବୋସିସ୍ ବା TTS କୁହାଯାଉଛି। ବ୍ରିଟେନ୍ ହାଇକୋର୍ଟରେ ଆଷ୍ଟ୍ରାଜେନିକା ଦାଖଲ କରିଥିବା ସତ୍ୟପାଠରେ କୁହାଯାଇଛି ଯେ ଅତି ବିରଳ କ୍ଷେତ୍ରରେ ଏହି TTS ସୃଷ୍ଟି ହେଉଛି। ଭୁବନେଶ୍ୱର କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।